ଆପଣ କ'ଣ ଚାହୁଁଛନ୍ତି ଛୁଆଙ୍କୁ କ'ଣ ଏଇ ତାମିଲନାଡ଼ୁରେ ତେଲ ଦେଇ ଆପଣ ମାରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ରୁମ୍ ଛୁଆ ସବୁ ତମ ନାଁରେ ଯେଉଁ କମ୍ପ୍ଲେନ୍ କଲେ ଯେଉଁ ତେଲ ଅଧିକ ଖର୍ଚ୍ଚ ହେଉଛି ପଇସା ଯାଉଛି ତାପରେ ଯେଉଁ ଗ୍ୟାସ୍ଟେ ହେଉଛି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ତେଲଟା ପକଉ ଟିକେ ଅଧିକା ପଡ଼ିଗଲା। ଆଜ୍ଞା ପଡ଼ିଲା ଖାଇଲେ ବି କିଛି ଅସୁବିଧା ନାହିଁ। ଆଜ୍ଞା ଏଇ ତାର କେସ୍ ବି ହେଇଛି ମୋ ଉପରେ। ଆଜ୍ଞା ଫାଣ୍ଡିବାଲା ବି ଆସିଛନ୍ତି, ଆଜ୍ଞା ମୋତେ ବି ଧମକି ଯାଇଛନ୍ତି। ଆଚ୍ଛା କ'ଣ କରିବେ ନହେଲେ ଥାନାରେ ରହିବି ଆଉ କ'ଣ କରିବେ। ସାମାନ୍ୟ ଟିକେ ତେଲ ଅଧିକା ପଡ଼ିଥିବା ଯୋଗୁରୁ ଏଇ କିଛି ରୁମ୍ ଛୁଆ ମିଶି ତା ନାଁରେ କେସ୍ କରିଥିବାରୁ ଫାଣ୍ଡିରୁ ବି ଛୁଆ ଆସି ଫାଣ୍ଡିରୁ ବି ଆମର ଫାଣ୍ଡିଆକୁ ଆସି ଧମକି ଯାଇଛନ୍ତି। ସେକେଣ୍ଡ ଟାଇମ୍ ଯଦି ଆପଣମାନେ ଏଇଭଳିଆ ତେଲ ୟୁଜ୍ କରି ଛୁଆଙ୍କୁ ଦେଇଥିବେ ଯେଉଁ କେସ୍ଟି ଛୁଆମାନେ କରୁଛନ୍ତି ଦେହ ଖରାପ ହେଉଛି ଗ୍ୟାସ୍ ହେଉଛି ଝାଡ଼ା କ୍ଲିୟର ହେଉନି ସେଥିପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରାଯିବ। ଆଉ ୟାଙ୍କୁ ରୁମ୍ରେ କାଢ଼ି ଫେରି ନେଇକି ଥାନା ରଖିବା ପାଇଁ ବି ଛୁଆମାନେ ଦାବି କରିଛନ୍ତି। କ'ଣ କହୁଛନ୍ତି ତେଲ ଖାଇ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇଛି? ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, କୁହନ୍ତୁନି ପେଟରେ ଚର୍ବି ହେଇଗଲାଣି, ବରାବର ଝାଡ଼ା ବି ହେଉନି। ଆଜ୍ଞା ଆପଣମାନେ ତ ଶୁଣୁଥିବେ ତାଙ୍କ ରୁମ୍ ଛୁଆ ଯାହା କହିବାକୁ ଚାହୁଁଛନ୍ତି ଆକ୍ଚୁଆଲି ତେଲ ଖାଇ ଗ୍ୟାସ୍ ହେବାରୁ ଝାଡ଼ା କ୍ଲିୟର ହେଉନି, ପେଟ ଫୁଲି ଯାଉଛି, ମାନେ ପେଟ ଯେମିତି ବମ୍ଫେଇ ଗଲେ ଯେଉଁଗୁଡ଼ା ଗରମ ଗ୍ୟାସ୍ ହେଉଛି ସେଇଭଳିଆ, ସେଇଥିପାଇଁ ଏଇ ଲୋକଙ୍କ ଉପରେ କେସ୍ଟେ ହେଇଛି। ଆପଣ ଟିକେ ସବୁ ଛୁଆଙ୍କୁ ଅନାନ୍ତୁ, ସମସ୍ତଙ୍କର ପେଟ ଅଛି ଇଏ ଅଛି, ତମର ସିନା ହଜମ ହେଇଯାଉଛି ସମସ୍ତଙ୍କର ତ ହଜମ ହେଉନି ନା, ଟିକେ ଭଲ କରନ୍ତୁ, ଟିକେ ତେଲ କମ୍ ପକାନ୍ତୁ। ତେଲ ବି ଆଉ ପକାଯିବ ନାହିଁ, ବେଶୀ ପାଣିରେ ଆଳୁ ସିଝେଇମୁ ତାପରେ ଖାଇମୁ, ଯେ ଭଲ ଲାଗିଲେ ଲାଗିବ ନ ନାହିଁ। ଆଚ୍ଛା ତାଙ୍କର କହିବାର ଅର୍ଥ ହେଉଛି ଟିକେ ତେଲ ଦେଇ ଅଧିକା ଟିକେ ସନ୍ତୁଳିଲେ ତାଙ୍କୁ ଟେଷ୍ଟ ଲାଗେ, ଏଇଆ କହିବା ପାଇଁ ଚାହୁଁଛନ୍ତି ତ? ସିଏ ଏଥର କିନ୍ତୁ ଫାଇନାଲ୍ କରିଛନ୍ତି ଇଏ ଯେଉଁ କେସ୍ ବାସ୍ ଯୋଗୁରୁ ଆଉ ଇଏ ତେଲ ପକେଇବେ ନାହିଁ, ଟୋଟାଲ୍ ଉପରେ ପାଣିଲ ଆପଣଙ୍କୁ ରୋଷେଇ କରିକି ଦେବେ। ପାଣିରେ ପସନ୍ଦ ନାହିଁ, ସେ ତେଲ ଟିକେ କମ୍ ହେଲେ ଭଲ ହେବ, କିନ୍ତୁ ଅଧିକ ତେଲରେ ଦେହ ତ ଖରାପ ହେଇଯିବ। ଆଚ୍ଛା କେତେ କ'ଣ କେଉଁ ମାତ୍ରାରେ କେତେ ଆଳୁ କେତେ ତେଲ ପଇଲେ ଠିକ୍ ହେବ ଆପଣମାନେ ତାଙ୍କୁ ବୁଝେଇବା ଦରକାର ନା, ସିଏ ବୁଝିପାରୁନାହାନ୍ତି ନୂଆ ଛୁଆ। ମୋ ହିସାବରେ ଗୋଟେ 500 ଗ୍ରାମ ଆଳୁରେ 25 ଗ୍ରାମ ତେଲଟା ଠିକ୍। ଆଜ୍ଞା ଆଜ୍ଞା ତମେ ଦେଖିବ ଠିପିଟେ କେଉଁ ହିସାବରେ ଅଛି, ନହେଲେ ଠିପି ମାପ କରି ଆପଣମାନେ ପକାନ୍ତୁ। ହଁ ଠିପିରି ମାପରେ କଲେ ବି 50 ଗ୍ରାମ ଅଧିକା ହେଇଛି, 25 ଗ୍ରାମ କରେକ୍ଟ ବି। ଆଳୁ ବି ତେଲର ଛାଣିକି ବି ଖାଉଛନ୍ତି ଲୋକ, ହେଲେ ଏବେ କ'ଣ ଯେଉଁ ଖରାରେ ଆମେ କାମ କରୁଛୁ ହେଲେ କ'ଣ ଆମର ବଡ଼ିର ଆଉ ସପୋର୍ଟ ନେଉନି। ଆଚ୍ଛା ଏଇ ଯେଉଁ ଖରା ହେଉଛି ଏଇ ଖରା ପାଇଁ କାମ କରିବା ପାଇଁ ଆଙ୍କର ବର୍ତ୍ତମାନ ପଖାଳ ଖାଇ ଖରା ଯାଇ କାମ କରିବେ ଥଣ୍ଡା ସହିତ, ସେଇଥିପାଇଁ ଭଜା ଭାଜି ସକାଳୁ ପଖାଳ ଖିଆ ହେଉଛି। କିନ୍ତୁ ହେନେ ତାପରେ ଏଇ ଯେଉଁ ତେଲଟେ ଖିଆ ହେଉଛି ଜଷ୍ଟ ପାଣି ପିଇ ଖରା ଗଲାବେଳେ ସେ ହୁତୁ ଦେଇ ଉପରୁ ଯେଉଁ ଉଠୁଛି କ'ଣ କରିବେ। ୟା ପରେ ଫାଇନାଲ୍ କରିଛନ୍ତି ତମ ରୁମ୍ ଛୁଆ ଭାସ୍କର ନ୍ୟୁଜ୍କୁ ଏଇ ଭିଡ଼ିଓଟି ସେଣ୍ଡ କରିବା ପାଇଁ। ଆପଣମାନେ ଟିକେ ଧୈର୍ଯ୍ୟ ସହିତ ତେଲ ଟିକେ କମ୍ ପକାଇ କାମ କରନ୍ତୁ। ଆଜ୍ଞା ଠିକ୍ ଅଛି। ଆପଣମାନଙ୍କ ପରିବାରକୁ ବି ମୋର ଗୋଟେ ଛୋଟ ଅନୁରୋଧ, କମ୍ ତେଲ କମ୍ ମସଲା ୟୁଜ୍ କରିକି ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଓକେ।